ମୁଁ ପୁଣି ଆସିଲି ଆଉ ଗୋଟେ ଇନଷ୍ଟାଣ୍ଟ ଆମ୍ବ ଆଚାର ସହିତ। ପୂର୍ବରୁ ଯେଉଁ ଆମ୍ବ ଆଚାର ବନେଇଥିଲି, ତାର ଏତେ ସାରା ଭ୍ୟୁଜ୍ ଯାଇଛି, ମୁଁ ଦେଖିକି ବହୁତ ଖୁସି ହେଲି। ଆଉ ଥରେ ଆଉ ଗୋଟେ ନୂଆ ପ୍ରକାର ଆମ୍ବ ଆଚାର ନ ବନେଇ ରହିପାରିଲିନି। ପ୍ରଥମେ ଆମ୍ବକୁ ଏମିତି କାଟି ଲୁଣ ହଳଦୀ ଦେଇ ଗୋଟେ ଖରା ଦେଇଦେବା, ଗୋଟେ ଗୋଟେ କରି ଖରା ଦେଇଦେବା। ତାପରେ ଶୁଖିଲା ଲଙ୍କା, ସୋରିଷ, ଧଳା ସୋରିଷ, ମେଥି ଆଉ ପାନମଧୁରୀ, ବାସ୍ ଏଇ ଚାରିଟା ଜିନିଷକୁ ଆମର ଶୁଖିଲା ଲଙ୍କା ସହିତ ଗୋଟେ ମିନିଟ୍ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଦରଦରା ପାଉଡ଼ର ବନେଇଦେବା। ଆମ୍ବ ଆମର ଅଧିକା ଶୁଖେଇବାନି, ନହେଲେ ଆଚାର ପୁରା ଟାଣ ଲାଗିବ। ଗୋଟେ ଖରାରେ ହିଁ ବହୁତ ବଢ଼ିଆ ସଫ୍ଟ ସଫ୍ଟ ହେବ। ଆମର ଆବଶ୍ୟକ ମୁତାବକ ସୋରିଷ ତେଲ ଟିକେ ଗରମ କରିଦେବା। ସୋରିଷ ତେଲ ଗରମ ହେଇକି ପୁରା ଧୂଆଁ ଉଠିବା ଭିତରେ ମୁଁ ଗ୍ରାଇଣ୍ଡରରେ ସେ ଗୋଟା ମସଲାକୁ ଥଣ୍ଡା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିନେଲି। ତାପରେ ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଟିକେ ହେଙ୍ଗୁ ପକେଇଲି ଆଉ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ବାସ୍ ସବୁକୁ ଭଲସେ ମିଶାଇ ଦେଲି। 2 ଦିନ ଏବେ ଏମିତି ଖୋଲା ଅବସ୍ଥାରେ ରହିବ, ଟିକେ ଖରା ଲାଗିବ ତାକୁ। 2 ଦିନ ପରେ ଆମେ ବଟଲରେ ଭରିକି ରଖିପାରିବା ଆଉ ଏତେ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଓଡ଼ିଆ ଘରର ଆମ୍ବ ଆଚାର।